ଆସିଗଲେ ପତାକା ଉଡ଼େଇକି ଟିକେ ସମୟ ଉପରେ ଉଡ଼େଇ ଦେଲେ ସେ ଟିକେ ଉଡ଼ିଲା। ତାପରେ ଫୋକଡ଼ରେ ତମକୁ ଲଡ଼ୁ ବାଣ୍ଟିବାକୁ ଜଣେ ଆସିବ, ତମକୁ ଲଡ଼ୁ ଦେଇଦେବ, ଲଡ଼ୁ ଖାଇଲ, ଘରକୁ ଚାଲିଲ। ହେଇଗଲା ତମର ଅଗଷ୍ଟ 15। ପିମ୍ପୁଡ଼ି ଭଳିଆ ଆମର ପଡ଼ୋଶୀ ଦେଶ ଚାଇନା କୋଟି କୋଟି ଟଙ୍କାର ଆମ ସାଙ୍ଗେ ବେପାର କରୁଛି, ହେଲେ ଧମକଉଛି ଆମ ସାଙ୍ଗେ ଯୁଦ୍ଧ କରିବ ବୋଲି। ତଥାପି ଆମ ଲୋକ ତାକୁ ମୁଣ୍ଡରେ ବସେଇଛନ୍ତି, ତାରି ପ୍ରଡ଼କ୍ଟ କିଣୁଛନ୍ତି। ନିଜ ଦେଶକୁ ସାହାଯ୍ୟ ନ କରି ଶତ୍ରୁକୁ ସାହାଯ୍ୟ କରୁଛନ୍ତି ଉନ୍ନତିରେ। ଚାଇନାକୁ ତଳକୁ ନ ଦେବେ କି ଆମ ନିଜ ସ୍ୱାର୍ଥ ପାଇଁ ଆମେ ନିଜେ ତଳକୁ ପଳାଉଛୁ। ଦେଶ ପାଇଁ କାହାକୁ କିଛି ଚିନ୍ତା ନାହିଁ। ସବୁ ନିଜ ନିଜ ଖୁସି ଦେଖିଲେ। କିଏ ଲେନୋଭୋ କିଣିଲା, କିଏ ଭିଭୋ କିଣିଲା, କିଏ ଓପୋ କିଣିଲା, କିଏ ଜିଓନି କିଣିଲା, କିଏ ଏମ୍ଆଇ କିଣିଲା। ଗୋଟେ ଦିନ ପତାକା ଉଡ଼ିଦେଲେ ଆମ ଦେଶ ସ୍ୱାଧୀନ ହେଇଯିବନି। ତା ପାଇଁ ଆମକୁ ଚାଇନା ମୋବାଇଲ କେଞ୍ଚିବା ବନ୍ଦ କରିବାକୁ ହବ। ମୁଁ କାହିଁ ବୁଝାଉଛି ୟାଙ୍କୁ? କିଛି ଲାଭ ନାହିଁ, ୟାଙ୍କ ମୁଣ୍ଡରେ କିଛି ବସିବ ନାହିଁ, କିଛି ଫରକ ପଡ଼ିବନି ୟାଙ୍କୁ। କିଣ, ଆହୁରି କିଣ, ଦେଶକୁ ବର୍ବାଦ କର। ସୈନ୍ୟମାନେ ଲଢ଼ିକି ମରୁଛନ୍ତି, ଆଗକୁ ଆହୁରି ମରିବେ। ଆଙ୍କର କ'ଣ ଭାସିଯିବ? ଆଙ୍କର ସଉକ ପୁରା ହେଲେ ଗଲା ନା କ'ଣ? କିଣ ଭାଇ କିଣ, ଯାହା ଇଚ୍ଛା ହେଉଛି କିଣ। ଦେଶର ବର୍ବାଦି ଦେଖିବା ପୂର୍ବରୁ ମରିଯିବାଟା ଭଲ। ଦେ ଭାଇ, ଦେ ରେ ଭାଇ, ମରିଯାଉ ମୁଁ।